ବିଭିନ୍ନ ସମୟରେ ବ୍ରହ୍ମପୁର ITI ବିଭିନ୍ନ ପ୍ରକାର କଳାକୃତିକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ଆଜି ITI ପରିସରର ଛାତ୍ରଛାତ୍ରୀମାନେ ଏକ ଇ ସାଇକେଲ ତିଆରି କରିଛନ୍ତି, ଯାହାକି ପରିବେଶ ସୁରକ୍ଷା ବାର୍ତ୍ତା ନେବ ଏବଂ ବିନା ପେଟ୍ରୋଲରେ ଏହା ଚାଲିବ ଏବଂ ବ୍ୟାଟେରୀ ଚାଳିତ ଏହି ସାଇକେଲ ଯେତେବେଳେ ବ୍ୟାଟେରୀ ଚାର୍ଜ ସରିଯିବ ଏହା ପେଡ଼ଲିଂରେ ମଧ୍ୟ ଚାଲିବ। ତ ଆମ ସହ ଅଛନ୍ତି ଶିକ୍ଷକ, ଅଛନ୍ତି ତାଙ୍କ ସହ କଥା ହେବେ। ସାର୍ କ'ଣ କହିବେ, ସାଇକେଲ ତିଆରି ପାଇଁ କେତେ ଦିନ ଲାଗିଥିଲା କ'ଣ ସାର୍? ଇଏ ସାଇକେଲ ଯଦି ଆମକୁ ଯଦି ପୁରୁଣା ସାଇକେଲ ନିଆଯାଏ, ସେମାନେ ଆମେ ଯେଉଁ ଡିସ୍କାର୍ଡ ସାଇକେଲ ଦେଖୁ, ଆମେ ଯେଉଁକି ଆମର ଓଜନ ଦରରେ ବି ଦିଆ ହେଉଛି, ଏବେ ସେଟାକୁ ବି ଆମେ ଇଏ କରିପାରିବୁ, ରିନୋଭେସନ୍ କରିପାରିବୁ। କିନ୍ତୁ ଏ ଯେଉଁ ଜିନିଷ ତାହେଲେ ଲାଗୁଛି, ଏଇଟା ଆମେ କିଣି ଆଣିବାକୁ ପଡ଼ିବ। ଏତେ ବାଟ ଏଇଟା 5,000-6,000 rupees ଖର୍ଚ୍ଚ ହେଉଛି ବର୍ତ୍ତମାନ। ଆହିଁରେ କ'ଣ ହୁଏ, ଏକ ତ ପୁରୁଣା ଯେଉଁ ଫିଙ୍ଗା ଜିନିଷକୁ ବ୍ୟବହାର କରିପାରିଲା ସିଏ ଗୋଟେ, ଯେଉଁଟାକି ବର୍ଜ୍ୟବସ୍ତୁ ଆମେ ୟୁଜ୍ କରିପାରିଲେ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ଯୁଗ ଆସୁଛି, ଯେଉଁକି ଆଉ ପେଟ୍ରୋଲ ମିଳିବାର, ଆମ ନାତି ନାତୁଣୀ କହିଲେ ଆମେ ତୁମେ ସବୁ ଖାଇକରି ପଳେଇଲ, ଆମ ପାଇଁ କ'ଣ ଛାଡ଼ିଛ? ତା ଅର୍ଥ ଏ ଯେଉଁ ପେଟ୍ରୋଲ ପତ୍ର ଯେଉଁ ସରିଯିବ ସେ ସମୟରେ ଏସବୁ ଜିନିଷ ୟୁଜ୍ କରିପାରିବ। ବର୍ତ୍ତମାନ ଯେଉଁ ନୂଆ ରୁଲ୍ ଆସିଛି ଯେ ଛୋଟ ପିଲାମାନେ ସେ ଗାଡ଼ି ଚଲାଇପାରିବେନି, ଲାଇସେନ୍ସ ଲୋଡ଼ା, ଏସବୁ କଥା ଏଇଟା ହେଲମେଟ୍ ହୋଇପାରିବ ଆଇନରେ। ଏ ଦ୍ୱାରା ଆଉ ଏ ଯେଉଁ ଯାହା ହେଲା ଆମର ପ୍ରିନ୍ସିପାଲ ସାର୍ଙ୍କ ତତ୍ତ୍ୱାବଧାନ, ପ୍ରିନ୍ସିପାଲ ସାର୍ ଗାଇଡ଼େନ୍ସ ଏବଂ ଆମର ଯେଉଁ ପିଲାମାନେ ଯେଉଁମାନେ କଷ୍ଟ ଉଠାଇକିରି ଏସବୁ କରିଛନ୍ତି, ତା ସକାଶେ ଆମେ ବି ଧନ୍ୟ ମଣୁଛୁ ଆମ ନିଜକୁ। ଆଉ ବ୍ରହ୍ମପୁର ITI ଗୋଟେ ଆଦର୍ଶ ପ୍ରଦର୍ଶନ କରୁଛି ଦେଶ। ନିଶ୍ଚିତ ଭାବେ ଆମ ସହ ଯେଉଁ ପିଲାମାନେ ଏହାକୁ ଇନଭେଣ୍ଟ କରିଛନ୍ତି, ତିଆରି କରିଛନ୍ତି, ସେମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ଏହାକୁ ତିଆରି କରିବାକୁ କେତେ ପରିଶ୍ରମ କରିଥିଲେ? ଏହାକୁ ବନେଇବାକୁ ମିନିମମ୍ ଗୋଟେ ଦିନ ଲାଗିଥିଲା, ଯାହାକି ଆମେ ଗୋଟେ ଦିନ ଏହାକୁ କମ୍ପ୍ଲିଟ୍ କରିଦେଇଥିଲୁ। ତ ଏହା ଚଲାଇବା ଦ୍ୱାରା ଆମର ପଲ୍ୟୁସନ୍ ମଧ୍ୟ ହେଉନାହିଁ, ଯାହାକି 18 ବର୍ଷରୁ କମ୍ ପିଲାମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଏବଂ ଏହାର ମ୍ୟାକ୍ସିମମ୍ ରୁପିସ୍ଟା ହେଉଛି ଏଥିରେ କ'ଣ କ'ଣ ବ୍ୟବହାର ରହିଛି, କେଉଁ କେଉଁ ପଦାର୍ଥ ଆଇନରେ ଖଞ୍ଜା ଯାଇଛି? ଆଇନରେ ଯେଉଁ ବ୍ୟବହାର ହୋଇଛି ଯେ ଆମେ ଅନଲାଇନ୍ ଆଣିଥିଲୁ, ଯାହାକି ମଟର ଏବଂ ତାର ଏକ୍ସିଲିଟର, ତାର ବ୍ରେକ୍, ଏସବୁ ତାର ମନିଟର ଯାହା ଦେଇଥିଲା ତାଥିରେ ଆମେ ସବୁ ସଂଯୋଗ କରୁଛୁ। ଯାହାକି ତାର ବ୍ୟାଟେରୀଟା ଆମେ ଏକ୍ସଟ୍ରା କିଣି ଆଣି ତାଥିରେ ମଧ୍ୟ ପକାଇଛୁ, ଯାହାକି ମିନିମମ୍ କମ୍ ସେ କମ୍ 3 ଘଣ୍ଟା ଚାର୍ଜ କଲେ ଆମର 22 କିଲୋମିଟର ଗଡ଼ିବ, ଯାହାକି ସ୍ପିଡ଼ଟା ହେଉଛି ଆମ 30-35 ମ୍ୟାକ୍ସିମମ୍। ତେବେ ଏହାର କ୍ୟାପାସିଟି ମାତ୍ର 3 ଘଣ୍ଟା ଚାର୍ଜ କଲେ କିଲୋ ଘଣ୍ଟାଏ ଚାଲିବାର ରହିଛି ନା ଅଧିକ କିଛି ରହିଛି? ନାଇଁ, 3 ଘଣ୍ଟା ଚାର୍ଜ କଲେ ଆମେ ଫୁଲ୍ ଚାର୍ଜ ହେଉଛି 3 ଘଣ୍ଟା, ଯାହାକି ସେଇଟା ଚାର୍ଜ କଲେ ଆମର ମିନିମମ୍ 22 କିଲୋମିଟର ଯାଇପାରିବ। ନିଶ୍ଚିତ ଭାବେ ଆମ ସହ ଆଉ କିଛି ଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କର ITI ବିଭିନ୍ନ ସମୟରେ ବହୁତ ଜିରାଫ ହଉ, ଗୀତାର ହଉ ଏବଂ ବର୍ତ୍ତମାନ ଏଇ ସାଇକେଲ, ଆପଣମାନେ କେତେ ଖୁସି ଅଛନ୍ତି ଏତେ ମହଲରୁ ଚର୍ଚ୍ଚା ଆସୁଛି ଆପଣଙ୍କ? ଆମେ ବହୁତ ଖୁସି, ବହୁତ ପ୍ରାଉଡ଼ ଫିଲ୍ କର ରେ ୟା ITI କେ ଆମେ ଷ୍ଟୁଡେଣ୍ଟ ହେକାକେ ହମାରେ ୟାନି ସମୟ ସମୟ ପେ ହମାରେ ସାର୍ କେ ସହଯୋଗ ସେ ଷ୍ଟୁଡେଣ୍ଟ ସବ ମିଲକେ ବହୁତ ନଏ ନଏ ଚିଜକୁ ଇନଭେଷ୍ଟନ କର ରହେ ହେଁ। ୟେ ଯୋ ଇ ସାଇକେଲ ବନାୟା ଗୟା ହେ ଓ ହମ ଲୋଗ କେ ଲିଏ ବହୁତ ୟୁଜଫୁଲ ହେ, ଏଜ୍ ହମ ମ୍ୟାରିଡ୍ ୱୁମେନ୍ ହମ ଲୋଗ କେ ଲିଏ ବହୁତ ୟୁଜଫୁଲ ହେ। ହମ ଲୋଗ ୟାନି ଯୋ ବସ୍ ବଗେରା ମେ ସଫର କରତେ ହେଁ ତୋ ବହୁତ ଭିଡ଼ ବଗେରାକେ ମେ ହମ ଲୋଗ କୋ ବହୁତ ସଫର ଫିଲ୍ କରନା ପଡ଼ତା ହେ। ଇ ସାଇକେଲ କେ ସେ ହମାରି ଟାଇମ ଟେକିଂ ଥୋଡ଼ି ବଚ ଯାଏଗି ଔର ଯୋ ହମ ଲୋଗ ଟାଇଟନେସ୍ ହୋତେ ଉସକେ କମି ହୋ ଯାଏଗି, କମି ଆଏଗି। ଇସସେ ଏନଭାଇରନମେଣ୍ଟ କୋ ଭି ପ୍ରଭାବ ପଡ଼େଗା କ୍ୟା? ୟେସ୍ ସାର୍, ଏ ଏନଭାଇରନମେଣ୍ଟ ପ୍ରଦୂଷଣ ଆଜକାଲ ଗ୍ଲୋବାଲ ୱାର୍ମିଂ ମେ ଯୋ ହମାରି ଅଭି ୟାନି ଅର୍ଥ ଯା ରହି ହେ ଉସେ ଏନଭାଇରନମେଣ୍ଟ ମେ ଥୋଡ଼ା ପ୍ରଦୂଷଣ ଫ୍ରି ହୋ ଯାଏଗା, ହୋନେ ମେ ସାହାଜ କରେ ସହଯୋଗ କରେଗା। ୟେ ୟାନି ଥୋଡ଼ା ସା ହମ ଲୋଗ ଅପନେ ପୃଥିବୀ କୋ ଗ୍ଲୋବାଲ ୱାର୍ମିଂ ମେ ତ ପୁରା ସହଯୋଗ ନହିଁ କର ପା ରହେ ହେଁ, ଥୋଡ଼ା ସା ହମାରେ ITI ପରିଷଦ କେ ଓର ସେ ଥୋଡ଼ି ସି କୋଶିଶ ହେ କି ହମ ଲୋଗ ପ୍ରଦୂଷଣ ମୁକ୍ତ କରେ ପୃଥିବୀ କୋ। ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ଯାହାକି ଇ ସାଇକେଲ ତିଆରି କରିଛନ୍ତି ବ୍ରହ୍ମପୁର ITIର ଷ୍ଟୁଡେଣ୍ଟମାନେ, ପୁରୁଣା ସାଇକେଲକୁ ନେଇ ସେମାନେ ତାହିଁରେ କିଛି ନୂତନ ସରଞ୍ଜାମ ଖଞ୍ଜି ଏହି ସାଇକେଲକୁ ତିଆରି କରିଛନ୍ତି। ଏହାଦ୍ୱାରା ପରିବେଶ ପ୍ରଦୂଷଣ ମୁକ୍ତ ହେବା ସହ ଯେତେବେଳେ ନାରୀମାନେ, ବିବାହିତ ନାରୀମାନେ ବସ୍ରେ ଆସିଲା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସାଇକେଲ ଦ୍ୱାରା ସେମାନେ ଆରାମସେ ନିଜର କାର୍ଯ୍ୟସ୍ଥଳୀ ହେଉ କିମ୍ବା ପାଠ ପଢ଼ିବାକୁ ଯାଇପାରିବେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।